ସିଏ ଦବ ସଂସାର ଚଳଉଛୁ ତୁ ସଂସାର ଜାଣିଛୁ ଯାଉଛୁ ମୁଁ କେତେ କାନ୍ଦୁଛି ତୁ କଣ ଜାଣିପାରୁନୁ ମୁଁ ଟେକି ଦେଇ କଣ ଦଉଥିଲୁ ମୁଁ ଏଇ ବଚ କେମିତି ବହିବି କହିଲୁ ନାଇଁ ତୁ ତାକୁ ଭଲ କରେ ନାଇଁ ତୋ ପାଖରେ ନାଇଁ ଆଉ କାହା ପାଖରେ ଅଛି କହିଲୁ ସେତିକି ଯଦି ମନ ସନ୍ତୋଷ ତମକୁ ସୁନାର ବା ଦେଇପାରିବେନି କି କଥା ସୁବର୍ଣ୍ଣରେ ଛେନାପୋଡ଼ ଦେଇପାରିବେନି ଖାଲି ଉଡ଼େଇ ଦେଲେ ପୁଣି ବଡ଼ କଥା ଲାଗିଛି ଏତେ